ଢେଙ୍କାନାଳର ବାଜିଆ ଭାଇ ଫିରିଙ୍ଗିଆଙ୍କୁ ଜବାବ ଦେଇ ଢେଙ୍କାନାଳର ବାଜିଆ ଭାଇ ଫିରିଙ୍ଗିଆଙ୍କୁ ଜବାବ ଦେଇ ଯାଇଛନ୍ତି ସେ ଶହୀଦ ହୋଇ ବନ୍ଧୁକ ଗୁଳି ଖାଇ ସେହି ମୋହର ଜନ୍ମ ହୋଇ ଭୁଲିବା ନାହିଁ ଭାଇ ଭୁଲିବା ନାହିଁ ଭାଇ। ମେଦିନପୁରର ବଟବୃକ୍ଷ ସାକ୍ଷୀ ମେଦିନପୁରର ବଟବୃକ୍ଷ ସାକ୍ଷୀ ଜୟୀ ରାଜଗୁରୁ ପାଇଁ ମାଟି ମା' ପାଇଁ ଜୀବନ ଦେଲେ ହସି ହସି ହସାଇ ସେହି ମୋହର ଜନ୍ମ ଭୂଇଁ ଭୁଲିବା ନାହିଁ ଭାଇ। ଗୋପବନ୍ଧୁ ଆମ ସୁଆଣ୍ଡ ସାଇଁ ଗୋପବନ୍ଧୁ ଆମ ସୁଆଣ୍ଡ ସାଇଁ ତାଙ୍କ ତୁଳନା ନାହିଁ ଉତ୍କଳୀୟଙ୍କୁ ଏକାଠି କଲେ କାରା କବିତା ଗାଇ ସେହି ମୋହର ଜନ୍ମ ଭୂଇଁ ଭୁଲିବା ନାହିଁ ଭାଇ। ସମ୍ବଲପୁରର ବୀର ସୁରେନ୍ଦ୍ର ସମ୍ବଲପୁରର ବୀର ସୁରେନ୍ଦ୍ର ଓଡ଼ିଆଙ୍କ ସେ ଅଟନ୍ତି ଇନ୍ଦ୍ର ଇଂରେଜମାନଙ୍କୁ କରିଲେ କାବୁ କରି ଘମା ଘୋଟ ଲଢ଼େଇ ସେହି ମୋହର ଜନ୍ମ ଭୂଇଁ ଭୁଲିବା ନାହିଁ ଭାଇ। ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୀ ଚାଖି ଖୁଣ୍ଟିଆ ସିପାହୀ ବିଦ୍ରୋହେ ରହି ବ୍ରିଟିଶମାନଙ୍କୁ ଦେଲେ ଗୋଡ଼ାଇ ସାଥେ ରାଣୀ ଲକ୍ଷ୍ମୀ ବାଇ ସେହି ମୋହର ଜନ୍ମ ଭୂଇଁ ଭୁଲିବା ନାହିଁ ଭାଇ। କଟକ ପୁଅ ସୁଭାଷ ବୋଷ କଟକର ପୁଅ ସୁଭାଷ ବୋଷ ଆଜାଦ ହିନ୍ଦ ଗଢ଼ି ମୋତେ ରକ୍ତ ଦିଅ ସ୍ୱାଧୀନତା ନିଅ ଥିଲେ ଡାକରା ଦେଇ ସେହି ମୋହର ଜନ୍ମ ଭୂଇଁ ଭୁଲିବା ନାହିଁ ଭାଇ। ତାଙ୍କରି ମାନଙ୍କ ଦାୟାଦ ହୋଇ ତାଙ୍କରି ମାନଙ୍କ ଦାୟାଦ ହୋଇ ପଛଘୁଞ୍ଚା ଦେବା ନାହିଁ ମାଟି ମାଆର ସମ୍ମାନ ପାଇଁ ଦେବା ଜୀବନ ବାଜି ଲଗାଇ ସେହି ମୋହର ଜନ୍ମ ଭୂଇଁ ଭୁଲିବା ନାହିଁ ଭାଇ। ଜନ୍ମଭୂମି ଆମ ସ୍ୱର୍ଗ ଠାରୁ ବଡ଼ ଜନ୍ମଭୂମି ଆମ ସ୍ୱର୍ଗ ଠାରୁ ବଡ଼ ଏକଥା ଭୁଲିବା ନାହିଁ ଜନ୍ମ ଜନ୍ମାନ୍ତରେ ମାଟି ମାଆ ପାଇଁ ଯଶ କୀର୍ତ୍ତି ଯିବା ଗାଇ ଯଶ କୀର୍ତ୍ତି ଯିବା ଗାଇ ଯଶ କୀର୍ତ୍ତି ଯିବା ଗାଇ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ କବି। କବିତାକୁ ଦିନେ ଭଲ ମୁଁ ପାଇ।